ନନ୍ଦଙ୍କର ଶ୍ରାଦ୍ଧ ଉତ୍ସବରେ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ ଏବଂ ସେ ଜଣେ ମହାନ କଳାକାର ଥିଲେ ଏବଂ ଓଡ଼ିଆ ଫିଲ୍ମରେ ଏବଂ ଓଡ଼ିଆର ଯେତେକ ଆପଣ ଦେଖୁଥିବେ ଯେତେ ଫିଲ୍ମ ହିଟ୍ ହେଇଛି ସେଥିରେ ମଧ୍ୟ ତାଙ୍କର କଳା ଏକଦମ ମାନେ ଏତେ ସୁନ୍ଦର ନୈପୁଣ୍ୟ ଥିଲା ଯେ ଲୋକମାନେ ତାଙ୍କୁ ଏବେ ବି ଭୁଲି ପାରୁନାହାନ୍ତି। ସେଥିପାଇଁ ଆଜି ଆଚାର୍ଯ୍ୟ ବିହାର ଯୁବସଂଘ ତରଫରୁ ତାଙ୍କ କ୍ଲବରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଏଇ ତାଙ୍କର ଯେଉଁ ପୁଣ୍ୟତିଥିରେ ଏଠି ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ସେଇ ପିଣ୍ଟୁ ଭାଇ ପିଣ୍ଟୁ ଭାଇ ପିଣ୍ଟୁ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଦମ୍ଭ ଦିଅନ୍ତୁ ଏବଂ ଆମମାନଙ୍କ ମଧ୍ୟରେ ସେମିତି ସେଇଭଳିଆ ଅଭୁଲା ସ୍ମୃତି ହେଇକି ପିଣ୍ଟୁ ନାଥ ସେମିତି ମଧ୍ୟ ସାରା ଜୀବନ ଯାକ ରହିବେ ମଧ୍ୟ। ମୁଁ ତ ଅନେକ ଥର ମୁଁ ଯେତେବେଳେ ମେୟର ଥିଲା ବେଳେ ହଉ କି ବିଧାୟକ ବେଳେ ଅନେକ ମଞ୍ଚରେ ଏକାଠି ମଧ୍ୟ ଆମେ ଭେଟ ହେଇଛୁ ଅନେକ ମଧ୍ୟ ବିଭିନ୍ନ ଫିଲ୍ମଠୁ ଆରମ୍ଭ କରି ବିଭିନ୍ନ ବାର୍ତ୍ତାଳାପ ଅନେକ ସୋସିଆଲ ଇଏରେ ମଧ୍ୟ ସୋସିଆଲରେ ମଧ୍ୟ ତାଙ୍କ ସହିତ ହୋଇଛି ଏବଂ ଆମେ ଗୋଟେ ଭାଇଚାରାରେ ଇଏ ଥାଉ। ଦେହ ଖରାପ ସମୟରେ ଆମେ ଯେତେବେଳେ ଖବର ପାଇଲୁ ଇଏ କରୁ ଅନେକ ଥର ତାଙ୍କ ପରିବାର ସହିତ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଭଗବାନଙ୍କର ଇଏ ଯେତେବେଳେ କାହାକୁ ଭଗବାନଙ୍କର ଜନ୍ମ କାହାକୁ ଇଏ ତେଣୁକରି ସିଏ ବି ଯେଉଁଠି ଥାଆନ୍ତି ଯେମିତି ଥାଆନ୍ତି ସେମିତି ଆନନ୍ଦ ଖୁସିରେ ଏବଂ ସିଏ ମଧ୍ୟ ସେଇଭଳିଆ ରହେ।